କେନ୍ଦ୍ରାପଡ଼ାରେ କ'ଣ ରହିଛି ପକ୍କା ଘରର ବାସ୍ତବତା ଜାଣିବା। ସେଠି ପ୍ରକୃତରେ ଏ ଟ୍ରାନ୍ସପାରେନ୍ସି ୱେରେ ସିଲେକ୍ସନ୍ କରାଯାଉଛି କି, ଲୋକମାନଙ୍କୁ ଠିକ୍ ଭାବରେ ପକ୍କା ଘର ଯୋଗାଇ ଦିଆଯାଉଛି କି। 48 ଲକ୍ଷ ପକ୍କା 28 ଲକ୍ଷ ପକ୍କା ଘର 2014-15 ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ବାଣ୍ଟି ସାରିଛନ୍ତି, ଏକଥା କହୁଛନ୍ତି, ଏକଥା ଡିଣ୍ଡିମ ପିଟୁଛନ୍ତି। ବାସ୍ତବତା କ'ଣ କେନ୍ଦ୍ରାପଡ଼ାରେ? ପ୍ରଭାତ ଲେଙ୍କା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଭାତ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାସ୍ତବତା କ'ଣ? ଲୋକମାନଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ପକ୍କା ଘର ମିଳିଛି ଏବଂ ଟ୍ରାନ୍ସପାରେନ୍ସି ୱେରେ ସିଲେକ୍ସନ୍ ଚାଲିଛି, ଏକଥା ରାଜ୍ୟ ସରକାର କହୁଛନ୍ତି। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? କେତେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ଗୃହ ଯୋଗାଣରେ, ପକ୍କା ଘର ଯୋଗାଣରେ, ହିତାଧିକାରୀ ଚୟନରେ? ଦେଖନ୍ତୁ, ଗୋଟେ ପ୍ରକାର କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଅନେକ ଥର ବି ଦେଖେଇ ଆସୁ, କେନ୍ଦ୍ରାପଡ଼ା ଜିଲ୍ଲା ଆବାସ ଯୋଜନା ଗୋଟେ ଗରିବ ଲୋକଟେ ପାଉଛି, ଗରିବ ଲୋକ ପାଇଁ ସାତ ସଫର ପାଲୁଛି, ନୋଟ୍ ନଦେଲେ ତାକୁ ସିଲେକ୍ସନ୍ କରାଯାଉନି। ଯଦି କହିବା ରାଜ୍ୟ ସରକାରଙ୍କର ଯେଉଁ ବାସ୍ ପଟାଣିଆ ମାରୁଛନ୍ତି, ଏ ଯେଉଁ ଫୁଟାଣି ମାରୁଛନ୍ତି, ଏ ଫୁଟାଣିଟା ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଗରିବ ଲୋକଙ୍କ ପାଖରେ ସେ ଫୁଟାଣି ପହଞ୍ଚି ପାରୁନି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ଆମେ ଯଦି କହିବା ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଆବାସ ଗୃହ କଥା କହିବା, ତେବେ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛି। ଦେଖନ୍ତୁ, ଇଏ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି, ତେବେ ଏମାନେ ଏହି ଦିବ୍ୟାଙ୍ଗମାନଙ୍କୁ ଯେତେବେଳେ ସରକାରଙ୍କର ଯେଉଁ ଯୋଜନା ରହିଛି, ଦିବ୍ୟାଙ୍ଗକୁ ପ୍ରଥମେ ଦେବାର ଯେଉଁ ଆବଶ୍ୟକତା ରହିଛି, ଆବାସ ଗୃହଠୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ, ଇଏ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି, ଅତି ଦୟନୀୟ ଅବସ୍ଥା ରହୁଛନ୍ତି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ସିଧାସଳଖ କଥା କହୁଛନ୍ତି? ଘର ବାଚାରେ ମିଳିନି ଘର, କଲେକ୍ଟର ପାଖକୁ ଯାଇ ଚାଲିପାରିନି, ଯାଇପାରିନି, ଆଙ୍କୁ କହିଲେ ସରପଞ୍ଚ ସଭ୍ୟ କହିଲେ ଯେ ଶୁଣୁନାହାନ୍ତି ମୋ କଥା, କ'ଣ ପାଇଁ ଶୁଣୁନାହାନ୍ତି କହିଲ, କୁହନ୍ତୁ। ତ ରାଜ୍ୟ ସରକାର କହୁଛନ୍ତି ଆପଣମାନଙ୍କୁ ଘର ଯୋଗାଇ ଦିଆଯାଉଛି, ଆପଣଙ୍କୁ ଘର ଯୋଗାଇ ଯାଇଛି? ନା ନା, ଟୋଟାଲ ମିଳିନି ମୋର। ନିଶ୍ଚିତ ଭାବରେ କହିବା, କ'ଣ କହିବା? ଆମର ତ ବାତ୍ୟାରେ ଘର ଭାଙ୍ଗିଯାଇଛି, ଆମକୁ ଘର ଦେଲେନି, ସରପଞ୍ଚ ସଭ୍ୟ ସମସ୍ତଙ୍କ ଦେଇ ଯାଉଛି, କେହି ଦେଉନାହାନ୍ତି। ତ ଏ ନେଇ ଆପଣ ଆଉ କାହା କାହା ଅଭିଯୋଗ ଜଣାଇଛନ୍ତି ସବୁ? ଆଉ କାହାକୁ ଅଭିଯୋଗ ଜଣାଇନି। କ'ଣ କହିବେ ଭଉଣୀ? ନା, ବାତ୍ୟାରେ ତ ଘର ଭାଙ୍ଗି ଯାଇଛି, ଆମ ଘର ତ ମିଳିନି। କେତେ ଦିନ ଧରି ରହୁଛନ୍ତି ଭଙ୍ଗା ଘରେ? ଭଙ୍ଗା ଘରେ ଆମେ ରହିଲୁ ମାତ୍ର ବହୁତ ବର୍ଷ ହେଇଗଲା। ତ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଦେଉଛନ୍ତି ଧାନ, ରାଜ୍ୟ ସରକାର କହୁଛନ୍ତି ଆମେ ସବୁ ତ ନିଶ୍ଚିତ ଭାବରେ କହିବା ଗୋଟେ ପ୍ରକାର ପରିତାପର ବିଷୟ ପାଲଟୁଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ଯେଉଁ ସାଧାରଣ ଜନତା ଯେଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ସିଧାସଳଖ ଜାଣିଛନ୍ତି ମାଉସୀଙ୍କ ପ୍ରତି କ'ଣ କହିବେ ମାଉସୀ? ବାତ୍ୟାରେ ଘର ଭାଙ୍ଗି ଯାଇଛି, ଆଉ ମୁଁ ତ ଏଇଭଳିଆ ଷ୍ଟେଜରେ ଅଛି, ମୋର ସ୍ୱାମୀ ବି ଚାଲିଯାଇଛି, ଆଉ ଘର ଦ୍ୱାର ନାହିଁ, ଭାଙ୍ଗିଯାଇଛି, ଭଙ୍ଗା ଘରେ ରହିଛୁ। କେତେ ବର୍ଷ ଧରି ଭଙ୍ଗା ଘରେ ଆପଣମାନେ ରହୁଛନ୍ତି? 10-15 ବର୍ଷ ହେଲାଣି। ବାତ୍ୟା ହେଇଥିଲା, ଯେଉଁଦିନ ବାତ୍ୟାରେ ଘର ଭାଙ୍ଗି ଯାଇଥିଲା ସେଇଦିନ ରହିଛୁ। ସବୁ ସରପଞ୍ଚ ସଭ୍ୟ ଏମାନେ ସବୁ ଗାଁରେ ବିଧାୟକଙ୍କୁ କହିଛନ୍ତି? ବିଧାୟକ ତ ଆପଣ ଶୁଣୁଥିଲେ କିଭଳି ଭାବେ ଜଣେ ମାଉସୀ ତାଙ୍କ ପ୍ରତି କ'ଣ କହିବା ଭାଇ? ଆପଣମାନେ କେମିତି କ'ଣ ରହୁଛନ୍ତି, ଆପଣଙ୍କ ଗାଁରେ କେତେ ଲୋକଙ୍କୁ ଘର ମିଳିନି? ଆଜ୍ଞା ଦେଖନ୍ତୁ, ଆମ ଗାଁରେ ତ ଆଜ୍ଞା ବହୁତ ଲୋକଙ୍କୁ ଘର ମିଳିନି, ତଥାପି ମୋ କଥା ମୁଁ କହୁଛି, ମୁଁ ଆଜି 10 ବର୍ଷ ହେଲା ସରପଞ୍ଚ ସଭ୍ୟ ଆମର ଯେଉଁ ବିଧାୟକ ଅଛନ୍ତି, ବିଧାୟକକୁ ବି କହି ଜଣାଇଛି ଏ ବିଷୟରେ ଭଲ ମନ୍ଦ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଘର ପାଖରେ ମିଳୁନି କି ମୁଁ ରହିପାରୁନି। ଆଜ୍ଞା, ମୁଁ ହେଉଛି ଟୋଟାଲି ଭୂମିହୀନ, ମୋର ଜାଗା ବି ଗୁଣ୍ଠେଇବିଲି ନାହିଁ, ମୁଁ ଏଇ ସାରେ ଟୋଟାଲି ରହିଛି, ମୋତେ ସମସ୍ତଙ୍କ ପାଖରେ ଅଭିଯୋଗ କରିଛି, ଆପଣ କେଉଁମାନେ ଟୋଟାଲି ସାର୍ ମାନେ କହୁଛନ୍ତି ଏଇ ମିଳିବ କିନ୍ତୁ ମିଳୁନି। କ'ଣ କହିବେ ମଉସା? ଏଇ ଭଡ଼ା ତ ସେତେବେଳେ ମିଳିଥିଲା 22,000 ମିଳିଥିଲା ଆମର, ଆଉ ସେ ଯେମିତି ଅଧା ହିଁ ପଡ଼ିଛି ଆଉ। କେବେ କେବେ ମିଳିଥିଲା 22,000? ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଏ ଅଞ୍ଚଳର ଯେଉଁ ଗାଁ ରହିଛି, ଯେଉଁ ଆଠବାଟିଆ ଗାଁ ରହିଛି, ଗରଜଗା ପଞ୍ଚାୟତର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଯଦିଓ କହିବା ଏଠି ଯେଉଁ ରହିଛି କଚ୍ଚା ଘର, ଅନେକ କଚ୍ଚା ଘର ରହିଛି, ତେବେ ଯଦି ମୁହଁ ଖୋଲିଲେ ଏମାନଙ୍କୁ ବିଭିନ୍ନ କେସ୍ରେ ଫସାଇ ଦିଆଯାଉଛି ବୋଲି ଏମାନେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।